ନମସ୍କାର, ମୁଁ ମନୋଜ କୁମାର ବେହେରା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ଏ ବର୍ଷର ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହୋଇଥିବା ପ୍ରଶ୍ନପତ୍ର ସମ୍ପର୍କରେ। ତ ଆମେ ବର୍ତ୍ତମାନ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ହେଲା, ନିଘଣ କାହ୍ନୁ କାପାଳି ଜୋଇଲାଙ୍ଗ, ଏଥିରେ ଥିବା ନିଘଣ ଶବ୍ଦଟି କେଉଁ ଶବ୍ଦର ଅପଭ୍ରଂଶ ରୂପ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଯାହା କି ନିର୍ଗୁଣ। ତ ଏଠାରେ ମୁଁ କହିବି ଯେ ସାଧାରଣତଃ ପୁସ୍ତକରେ ଏଇ ରୁକାର ବଦଳରେ ହର୍ଷଉକାର ଦେଖାଯାଇଥାଏ। ଆପଣମାନେ ପଢ଼ିଥିଲେ ନିଶ୍ଚୟ ଜାଣିପାରିବେ। ତ 2 ନମ୍ବର, ଚର୍ଯ୍ୟା ଗୀତିକାରେ ବର୍ଣ୍ଣିତ ବୋଧିଚିତ୍ତ କେଉଁ ତତ୍ତ୍ୱାର୍ଥ ପ୍ରକାଶ କରେ? କେଉଁ ତତ୍ତ୍ୱାର୍ଥ ପ୍ରକାଶ କରେ? ତ ଏଠାରେ ଆମେ କହିବା ଯେ ଶୂନ୍ୟତା ଓ କରୁଣା ହେବ ସଠିକ୍ ଆନ୍ସର୍, ଅପସନ୍ ଡି। ତ ଆମର ଚର୍ଯ୍ୟା ଗୀତିକା ବହିରେ ଆପଣମାନେ ଲକ୍ଷ୍ୟ କରିବେ ଯେ ଖଗେଶ୍ୱର ମହାପାତ୍ରଙ୍କର ଯେଉଁ ଚର୍ଯ୍ୟା ଗୀତିକା ଅଛି, ପୃଷ୍ଠା 22 ନମ୍ବରରେ ଦେଖିବେ ଯେ ଶୂନ୍ୟତା କରୁଣା ଭିନ୍ନମ ବୋଧିଚିତ୍ତମ, ଶୂନ୍ୟତା କରୁଣା ଭିନ୍ନମ ବୋଧିଚିତ୍ତମ ବୋଲି ଉଲ୍ଲେଖ କରାଯାଇଛି ଏକ ଶ୍ଳୋକରେ। ତ ଆପଣମାନେ ସେଇଟା ପଢ଼ନ୍ତୁ, ଆପଣମାନେ ଭଲ ଭାବେ ବୁଝିପାରିବେ। ତ 3 ନମ୍ବର ପ୍ରଶ୍ନ ହେଲା, ଗୋରଖନାଥ ଓ ମଲ୍ଲିକାନାଥଙ୍କ ପ୍ରଶ୍ନୋତ୍ତର ଛଳରେ କେଉଁ ଗ୍ରନ୍ଥଟି ଲିଖିତ? ତ ଏହାର ଆନ୍ସର୍ ହେବ ଅପସନ୍ ବି, ଅଷ୍ଟାଙ୍ଗ ଯୋଗ। କାହିଁକିନା ଏଥିରେ ଆମର ମଲ୍ଲିକା ଗୋରଖନାଥଙ୍କ ନିକଟକୁ ଯୋଗତତ୍ତ୍ୱ ସମ୍ବନ୍ଧୀୟ ଉପଦେଶ ଶୁଣିବାକୁ ଇଚ୍ଛା କରିଛନ୍ତି ଓ ଗୋରଖନାଥ ଅଷ୍ଟାଙ୍ଗ ଯୋଗତତ୍ତ୍ୱର ବର୍ଣ୍ଣନା କରିଅଛନ୍ତି। ତ ଏଇଠି ଅଷ୍ଟାଙ୍ଗ ଯୋଗ ହେବ। ତ 4 ନମ୍ବର ଆମର ଆସିଲା, ନାଥଧର୍ମୀ ସାହିତ୍ୟ ଗ୍ରନ୍ଥ ଗୀତ ଗୋବିନ୍ଦ ଚନ୍ଦ୍ର କେଉଁ ବୃତ୍ତରେ ଲିଖିତ? ତ ଏଇଟା ନାଥଧର୍ମୀ ସାହିତ୍ୟ ଗ୍ରନ୍ଥ ଯେହେତୁ ଅଛି, ତ ଏଟା ଟୀକା ଗୋବିନ୍ଦ ଚନ୍ଦ୍ର ହେବ। ତ ଏଇଟା ଟୀକା ଗୋବିନ୍ଦ ଚନ୍ଦ୍ର ହେବ। ତ ଏଇଠାରେ ଆମର ଅପସନ୍ ଆସିବ ବଙ୍ଗଳାଶ୍ରୀ, ଅର୍ଥାତ୍ ଅପସନ୍ ଏ ବଙ୍ଗଳାଶ୍ରୀ ହେବ। ତାପରେ 5 ନମ୍ବର, ମହାଭାରତର କେଉଁ ତିନୋଟି ପର୍ବର ନାମକରଣ ସାରଳା ଦାସଙ୍କ ମୌଳିକ କଳ୍ପନାର ସୂଚକ? ତ ଏହାର ଆନ୍ସର୍ ହେବ ଅପସନ୍ ବି, ମଧ୍ୟପର୍ବ, ଗଦା ପର୍ବ, କାଇଁଶିକା ପର୍ବ। ଏଇଟା ସାଧାରଣତଃ ଗୋଟେ ସମସ୍ତେ ଜାଣିଥିବେ। ତ ତାପରେ 6 ନମ୍ବର କ୍ୱେଶ୍ଚିନ୍ ହେଲା, ସାରଳାଙ୍କ ମହାଭାରତ ଅନୁସାରେ ଅଡ୍ର ରାଷ୍ଟ୍ରର ରାଜା କିଏ? ତ ଏଇଠି ଆମର ଅପସନ୍ ବିକୁ ଆମେ ଗ୍ରହଣ କରିବା, କାରଣ ପ୍ରବୀର। ତ ଏଇ ପ୍ରବୀର ହେଉଛନ୍ତି ଆମର ପୁରୁ ରାଜାଙ୍କ ପୁତ୍ର। ତ ସେଇ ପୁରୁ ରାଜାଙ୍କ ସମ୍ପର୍କରେ ଗୋଟିଏ ଆଦି ପର୍ବରେ ଏହାର ଗୋଟିଏ ଆମର ପଦ ଅଛି, ଦେଖନ୍ତୁ। ତାହାର ଜ୍ୟେଷ୍ଠ ପୁତ୍ର ନାମ ପୁରୁ ମହିପତି, ଓଡ଼ିଆଣୀ ଭାରିଜାର ସେ ଅଟଇ ସନ୍ତତି, ମାତାଙ୍କର ଭାଗେ ଯେ ଓଡ଼ରାଷ୍ଟ୍ର ମଣ୍ଡଳେ, ତହୁଁ ସେ ଓଡ଼ରାଷ୍ଟ୍ର ଭ୍ରତଖଣ୍ଡେ ସର୍ବକାଳେ। ତ ଏହି ଓଡ଼ରାଷ୍ଟ୍ରର ରାଜା ବା ଅଧିପତି ହେଉଛନ୍ତି ଆମର ପୁରୁ। ତ ଏଇ ପୁରୁଙ୍କର ପୁତ୍ର ବୋଲି ପ୍ରମାଣ ମିଳେ ଯେ ଆଉ ଗୋଟେ ଶ୍ଲୋକରୁ। ତ ସେଇ ଶ୍ଲୋକଟି ହେଲା, ପୁରୁର ନନ୍ଦନ ଯେ ପ୍ରବୀର ନୃପତି, ପରରାଷ୍ଟ୍ର କରି ଭିଆଇଲେ ରାଷ୍ଟ୍ରପତି, ଏକା ଖଣ୍ଡକେ ଯେ କଲେକ ସାତ ଖଣ୍ଡ, ମଣ୍ଡଇ ଭିଆଣ କରି ଯେ ଭିଆଇଲେ ପାରିଦଣ୍ଡ। ତ ଏଥିରୁ ଆମର ସ୍ପଷ୍ଟ ଭାବରେ ପ୍ରମାଣିତ ହୁଏ ଯେ ଅପସନ୍ ବି ହେଉଛି ଠିକ୍, ପ୍ରବୀର। ତ ତାପରେ 7 ନମ୍ବର କ୍ୱେଶ୍ଚିନ୍ ଆସିବା। ତ 7 ନମ୍ବର କ୍ୱେଶ୍ଚିନ୍, ପାଷାଣ୍ଡ ଦଳନ ଗ୍ରନ୍ଥର ରଚୟିତା? ତ ଅପସନ୍ ଏ ଏହାର ଠିକ୍ ଆନ୍ସର୍। ତ ତାପରେ 8 ହେଲା, କାହିଁକିରେ ବାଇମନ ଭଙ୍ଗା ନାବ ପରେ ବସୁ, ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ, ଏହି ମନଶିକ୍ଷାମୂଳକ ରଚନାଟି କାହାର? ତ ଏଇଟା ସାଧାରଣତଃ ଆମର ଦ୍ୱନ୍ଦ୍ୱ ଭିତରେ ଟିକେ ଗତି କରୁଛି ଅଚ୍ୟୁତାନନ୍ଦ ଆଉ ଅନନ୍ତଙ୍କ ମଧ୍ୟରେ, କାରଣ ଅଚ୍ୟୁତାନନ୍ଦ ଏଇ ବାଇମନକୁ ନେଇ ଆମର ସଙ୍ଗୀତ ରଚନା କରିଛନ୍ତି। ବାଇମନରେ ଦିନ ଯାଉଛି, ବାଇମନ ହୋ ବସି ଅବନାବନ, ବାଇମନ ହୋ ବସି ହଂସକୁ ଖେଳା ଇତ୍ୟାଦି। ତ ମୋତେ ଲାଗୁଛି ଯେ ହେଇପାରନ୍ତି, ଅଚ୍ୟୁତାନନ୍ଦ ଦାସ ହେଇପାରନ୍ତି, କିନ୍ତୁ ଅନନ୍ତ ଦାସ ବୋଧେ ହେବେ, କାରଣ ମୁଁ ଅନନ୍ତ ଦାସଙ୍କ ଭଜନ ସମ୍ପର୍କରେ ବିଶେଷ ଜାଣିନି। ଆଉ ଏଇ ଯେଉଁ ବାଇମନ ସମ୍ପର୍କିତ ଯେତେ ଅଚ୍ୟୁତାନନ୍ଦଙ୍କର କବିତା ମୁଁ ପଢ଼ିଛି, ସେଥିରେ ଏଇ ପଦଟି ନାହିଁ। ତ ଏଇଟା ଟିକେ କହିବା ଟିକେ ମୋ ପାଇଁ ମୁସ୍କିଲ ହେଇଯାଉଛି। ତ ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍, କେଉଁ ଚଉତିଶାଟି ବିଷ୍ଣୁ ଦାସଙ୍କ ରଚିତ? ତ ଏଇଟା ହେବ ଅପସନ୍ ସି, ବର୍ଷା ଭାବନା ଚଉତିଶା। ତାପରେ ଅପସନ୍ 10, ଚୌପଦୀ ଭୂଷଣ କାହାର ରଚନା ଓ ଏଥିରେ କେତେ ଗୋଟି ଚୌପଦୀ ଅଛି? ତ ଏଇଟା ସିଧାସଳଖ ଭାବେ ଆମେ କହିବା ଯେ ଉପେନ୍ଦ୍ର ଭଞ୍ଜ, ଅପସନ୍ ସି। ତ ଏଇଟା ଗୋଟେ ଗୀତିକା ଧର୍ମୀ ରଚନା। ତ ତାପରେ ଆମର ଆସିଲା 11 ନମ୍ବର, କେଉଁ କାବ୍ୟଟି ପଦସାରଲ୍ୟ ଧ୍ୱନି ପଦସାରଲ୍ୟ ଓ ଧ୍ୱନି ସର୍ବସ୍ୱ ବର୍ଣ୍ଣ ଚାତୁରୀକୁ ଆଧାର କରିଛି? ତ ଏଇଟା ପ୍ରାୟତଃ ସମସ୍ତେ ଜାଣିଥିବେ ଯେ ଅପସନ୍ ଡି ବୋଲି, କାରଣ ସେଇଥିରେ ଆମର ଯେଉଁ ମୂର୍ତ୍ତିମନ୍ତ କରି ମୃଦୁଗୀତ ବିଚାରଇ ଏଥି ଏଣୁ କରିଥିବ ଅଳଙ୍କାରଯୁକ୍ତ ହୋଇ ପଦ ସରଳ ଧ୍ୱନିରେ ମାନସ ମୋହିବ ଅର୍ଥିଜନ ପ୍ରବରକୁ ଆନନ୍ଦ କରିବ ହେ। ତ ଏଇଠି ଯେଉଁ ପଦ ସରଳ ଧ୍ୱନିରେ ମାନସ ମୋହିବ, ତ ଏଇଠି ଆମର ସ୍ପଷ୍ଟ ଭାବରେ ଜଣାପଡ଼େ ଯେ ଲାବଣ୍ୟବତୀ ହିଁ ପଦସାରଲ୍ୟ ଓ ଧ୍ୱନି ସର୍ବସ୍ୱ ବର୍ଣ୍ଣନ ଚାତୁରୀକୁ ଆଧାର କରି ଲେଖାଯାଇଛି। ତ ତାପରେ ଆମର ଆସିଲା ଯେ ସାମନ୍ତବାଦୀ ବିଳାସ ଓ ପୃଷ୍ଠପୋଷାକୁ ଆଶ୍ରୟ କରୁଥିବାରୁ ରୀତି କାବ୍ୟର ଅନ୍ୟ ପରିଭାଷା ହେଉଛି ଦରବାରୀ କାବ୍ୟ। ତ ଅପସନ୍ ବି ଆମର ଠିକ୍ ହେବ, ଦରବାରୀ କାବ୍ୟ। ତାପରେ ଆମର ଆସିଲା 13 ନମ୍ବର, ରାଧାକୃଷ୍ଣଙ୍କୁ ଜୀବ ପରମ ତତ୍ତ୍ୱ ରୂପରେ କେଉଁ ଗ୍ରନ୍ଥରେ ରୂପାୟନ କରାଯାଇଛି? ତ ଏଇଠି ଆମର ଦୁଇଟି ଅପସନ୍କୁ ଆମେ କ୍ୟାପଚର୍ କରିପାରିବା ଯେ ଅପସନ୍ ବି ଆଉ ଅପସନ୍ ଡି। ତ ଭାଗବତ, କାରଣ ଭାଗବତରେ ଆମର ବହୁତ କଥା ଲେଖାଯାଇଛି। ତ ବହୁତ ପିଲା ବି ମଧ୍ୟ ଭାଗବତକୁ ଆମର ଠିକ୍ ବୋଲି ଦେଖିଥିବେ, କିନ୍ତୁ ଏଇଟା ହେବ ଅପସନ୍ ଡି, ହେତୁ ଉଦୟ ଭାଗବତ ଅନନ୍ତ ଦାସଙ୍କର, କାରଣ ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଯେଉଁମାନେ ବହି ଟିକେ ପଢ଼ିଥିବେ ଜାଣିଥିବେ। ତ ଶ୍ରୀରାଧା କୃଷ୍ଣ ବେନିଜନ ଜୀବ ପରମ ରୂପ ଜାଣ, ଜୀବଟି ରାଧା ଅଙ୍ଗ ହୋଇ ପରମ କୃଷ୍ଣ ଅଙ୍ଗ ସେହି ପରମ ରୂପ ଗୁରୁଦେବ ନାହିଁ ଯାହାର ପରାଭବ। ତ ଏଇଟା ପୁରା ସ୍ପଷ୍ଟ ଭାବରେ ରୂପାଙ୍କିତ କରିଦିଆଯାଇଛି ଯେ ରାଧାକୃଷ୍ଣ ହେଉଛନ୍ତି ଜୀବ ପରମ ତତ୍ତ୍ୱ। ତ ତାପରେ ଆମର ଆସିଲା 14 ନମ୍ବର, ନିର୍ମଳ କବିତ୍ୱ ଉପରେ କିଏ ପ୍ରାଧାନ୍ୟ ଦେଇଛନ୍ତି? ତ ଏଇଠି ଆମେ ଦୀନକୃଷ୍ଣଙ୍କୁ କ୍ୟାପଚର୍ କରିପାରିବା, କାରଣ ସେ ନିଜେ ସ୍ପଷ୍ଟୋକ୍ତି ଭାବରେ ସ୍ୱୀକାର କରନ୍ତି ଯେ କବି ହୋଇ କରୁଥିବ ନିର୍ମଳ କବିତ୍ୱ, କର୍ଣ୍ଣ ଦେଇ ଶୁଣୁଥିବ ରସିକ ପଣ୍ଡିତ, କର୍ଣ୍ଣ ଦେଇ ଶୁଣୁଥିବ ରସିକ ପଣ୍ଡିତ। ତ ତାପରେ ଅପସନ୍ ଆମର ଏ ହେବ ଠିକ୍। ତାପରେ ଆମେ ଆସିବା 15 ନମ୍ବରକୁ। ତ କେଉଁ ଲେଖାଟିକୁ କବିସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ? ତ ଏଇଟା ହେବ ସଙ୍ଗୀତ କଳ୍ପଲତା, ଅପସନ୍ ଏ। ଏଥିରେ ତାଙ୍କର କେତେକ ସଙ୍ଗୀତକୁ ସଂକଳନ କରାଯାଇଛି। ତ ତାପରେ ଆମର ଆସିଲା 16 ନମ୍ବର, କିଏ ଢମପଣରେ ଗୋବିନ୍ଦ ଚରିତ ଗାଇଥିଲେ ବୋଲି ଉଲ୍ଲେଖ କରିଛନ୍ତି? ତ ଅପସନ୍ ଡି ହେବ, ଏ ଯେଉଁ ଅପସନ୍ ବି ହେବ ଆମର ସଠିକ୍ ଆନ୍ସର୍, କାରଣ ସେ ଅଭିମନ୍ୟୁ ଆମର ହିଁ ଲେଖିଥିଲେ ଯେ ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ହେଁ ସାକ୍ଷାତ ଅମୃତ ହେ। ତ ଏଇଟା ଆମର ପ୍ରଥମ ଛାନ୍ଦରେ ସେ ସ୍ୱୀକାର କରନ୍ତି। ତାପରେ ଆମର ଆସିଲା 17 ନମ୍ବର, କିଏ କେବେ ପ୍ରଥମେ ଓଡ଼ିଆ ଭାଷାରେ ସରକାରୀ ଗେଜେଟ୍ ପ୍ରକାଶ କରିଥିଲେ? ତ ଏଇଟା ହେବ ଅପସନ୍ ସି, ଲେସି ସାହେବ, 1851। ତାପରେ ଆମର ଆସିବ 18 ନମ୍ବର, ରାଧାନାଥଙ୍କ ପ୍ରସିଦ୍ଧ ଦରବାର କାବ୍ୟଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏଇଟା ହେବ ଆମର ଉତ୍କଳ ସାହିତ୍ୟ, କାରଣ ଏଇଠି ଅପସନ୍ ସିରେ ଅଛି ଉତ୍କଳ ସାହିତ୍ୟ। ତ ଆହୁରି ମଧ୍ୟ ପୂର୍ବରୁ ପ୍ରକାଶିତ ହୋଇଥିଲା ଅନ୍ୟ ଭିତରେ, ତ ତା ସମ୍ପର୍କରେ ମୁଁ କହିବାକୁ ଯାଉଛି। 1897 ମସିହାରେ ଏହା ପୁସ୍ତକକାରରେ ପ୍ରକାଶିତ ହେବା ପୂର୍ବରୁ ପ୍ରଥମେ ଏହା ଗୋଟିଏ କବିତା ରୂପେ କୌଣସି ଏକ ସଭାରେ ଉତ୍କଳୀୟ ରାଜନ୍ୟ ବୃନ୍ଦକୁ ସମ୍ବୋଧନ ନାମରେ 28/8/1895ରେ ବାଲେଶ୍ୱରରୁ ପ୍ରକାଶିତ ଓଡ଼ିଆ ଓ ନବସମ୍ବାଦ ପତ୍ରିକାରେ ପ୍ରକାଶ ଲାଭ କରିଥିଲା। ପରେ ବୟାସିକି ବାଣୀ ନାମରେ ଏହା ପ୍ରକାଶିତ ହୋଇଥିଲା। କ୍ରମାନ୍ୱୟରେ 1897 ମସିହା ଜାନୁଆରୀ ମାସଠାରୁ ଉତ୍କଳ ସାହିତ୍ୟରେ ଏହା ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ସମୟରେ ରାଧାନାଥ ଏହାର ନାମ ପରିବର୍ତ୍ତନ କରି ଦରବାର ରଖିଥିଲେ। ତ ତାପରେ ଆମର ଆସିଲା 19 ନମ୍ବର, କେଉଁ ପତ୍ରିକା ପ୍ରଥମେ ଉପନ୍ୟାସ ପ୍ରକାଶନ ଉପରେ ଗୁରୁତ୍ୱ ଦେଇଥିଲା? ତ ଏଇଟା ହେବ ଉତ୍କଳ ମଧୁପ, କାରଣ ଏଇ ଉତ୍କଳ ମଧୁପରେ ସାଧାରଣତଃ ସମାଲୋଚନା ଏବଂ ଉପନ୍ୟାସ ଉପରେ ଗୁରୁତ୍ୱ ଦିଆଯାଇଥିଲା। ନିଜର ଅସ୍ତିତ୍ୱର ଅଳ୍ପ କାଳ ଭିତରେ ସେ କ'ଣ କରେ ନା ଉପନ୍ୟାସ, ପ୍ରବନ୍ଧ ଓ ସମାଲୋଚନା ବିକାଶ ନିମନ୍ତେ ସେ ଉଲ୍ଲେଖନୀୟ କାର୍ଯ୍ୟ କରିଛି। ତ 20 ନମ୍ବର, କଟକ ଡିବେଟିଂ ସୋସାଇଟିରେ କିଏ ଓଡ଼ିଆ ଭାଷା ଶିକ୍ଷା କ୍ଷେତ୍ରରୁ ଉଠିଯିବା ଉଚିତ ବୋଲି ମତ ଦେଇଥିଲେ? ତ ଏଇଠି ହେବ ଅପସନ୍ ଡି, ରାଜେନ୍ଦ୍ର ଲାଲ ମିତ୍ର। ସେ ଆମର 1868 69 ମସିହାରେ କଟକ ଡିବେଟିଂ କ୍ଲବରେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କହିଥିଲେ। ସେ କହିଥିଲେ କି ଓଡ଼ିଆ ଭାଷା ବଙ୍ଗ ଭାଷାର ଏକ ଉପଭାଷା। ତ ଏଥିରୁ ସ୍ପଷ୍ଟ ଆମର ପ୍ରମାଣ ପାଇପାରିବା ଯେ ରାଜେନ୍ଦ୍ର ଲାଲ ମିତ୍ର ହିଁ ଏହି କଥାଟି କହିଥିଲେ, ଅର୍ଥାତ୍ ଓଡ଼ିଆ ଭାଷା ଶିକ୍ଷା କ୍ଷେତ୍ରରୁ ଉଠିଯିବା ଉଚିତ ବୋଲି। ତ ତାପରେ ଆମର ଆସିଲା 21 ନମ୍ବର, ଛବିଳ ଉତ୍କଳେ ଏ ଛବିଳତମା, ଏ ପଙ୍କ୍ତିଟି କେଉଁ ଲେଖାର ଅଂଶ ବିଶେଷ? ତ ଏଇଟା ହେବ ଅପସନ୍ ଏ, ମହେନ୍ଦ୍ରଗିରି, କାରଣ ଏଇ ମହେନ୍ଦ୍ରଗିରିରେ ଆମର ଉଲ୍ଲେଖ ଅଛି, ଦେଖ, ସମଗ୍ର ଉତ୍କଳ ଶୋଭା ତିଳୋତ୍ତମା, ଛବିଳ ଉତ୍କଳେ ଏ ଛବିଳତମା। ସାଧାରଣତଃ ଆମର ଏଇ ଯେଉଁ ଛବିଳ ଉତ୍କଳେ, ଏଇ ଯେଉଁ ଶବ୍ଦଟିକୁ ଦେଖିଲେ ଆମେ ସାଧାରଣତଃ ଭାବେ ଭାବିବା ଯେ ଏହା ଚିଲିକା କାବ୍ୟର, କିନ୍ତୁ ଚିଲିକାରେ ଚିଲିକା ନୁହେଁ, ହେବନି, କାରଣ ଚିଲିକାରେ ଏଇ ଶବ୍ଦ ସାମ୍ୟ ରଖୁଥିବା ପଦଟି ହେଲା, ଏତେ ଛବି ଯେଣୁ ଏକାଧାରେ ଠୁଳ, ଛବିଳ ଉତ୍କଳେ ତୋ ଛବି ଅତୁଳ। ତ ଏଇଠି ଖାଲି ପରିବର୍ତ୍ତନ କରିଦେଇଛନ୍ତି ସେ ରାଧାନାଥ, ତୋ ଛବି ଅତୁଳ ବୋଲି। ତ ଏଇଟା ଆମର ମହେନ୍ଦ୍ରଗିରି ହେବ। ତାପରେ ଆମେ ଯିବା 22 ନମ୍ବର, ବସନ୍ତ ଗାଥା କେଉଁ ଧରଣର କବିତା ଗ୍ରନ୍ଥ? ତ ଏଇଟା ହେବ ଚତୁର୍ଦ୍ଦଶ ପଦୀ କବିତା ବା ସନ୍ନେଟ୍, ଅପସନ୍ ସି। ତାପରେ 23 ନମ୍ବର, ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ, ଏ ପଦ୍ୟାଂଶଟି କେଉଁ କାବ୍ୟର? ଏଇଟା ହେବ ଆମର ଅପସନ୍ ଡି, କୀଚକବଧ। ତ ଏଇ କୀଚକବଧର ଦ୍ୱିତୀୟ ସର୍ଗର ପ୍ରଥମ ପଦଟି ହେଉଛି ଏଇ ପଦଟି, ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନେ, ପାଦପ ଆନିତ ପତର ପରଭୂତ ପଠନେ, ପରଭୂତ ପଠନେ, ଗଙ୍ଗାଧର ମେହେରଙ୍କର କୀଚକବଧ। ତାପରେ ଆସିବ 24 ନମ୍ବର, ଦେବକୀ କେଉଁ ଗଳ୍ପର ଚରିତ୍ର? ତ ଏଇଟା ହେବ ଅପସନ୍ ବି, ରାଣ୍ଡିପୁଅ ଅନନ୍ତା। ତାପରେ 25 ନମ୍ବର, ରଞ୍ଜିତ ଅସିଧାରେ ଶତ୍ରୁ ରକ୍ତଗାରେ, ଏହି ଉଦ୍ବୋଧନ ସଙ୍ଗୀତଟି କେଉଁ ନାଟକରେ ପ୍ରଦତ୍ତ? ଏଇ ଆମର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ଏ, ପୁରୁଷୋତ୍ତମ ଦେବ, କାରଣ ଏଇ ପୁରୁଷୋତ୍ତମ ଦେବର ପ୍ରଥମ ଅଙ୍କ ଷଷ୍ଠ ଦୃଶ୍ୟରେ ଏହି ସଙ୍ଗୀତଟି ସଂଯୋଜନା କରାଯାଇଛି। ତ ସେଇ ସଙ୍ଗୀତର ଆଉ ଗୋଟେ ଧାଡ଼ି ହେଲା, ରଞ୍ଜିତ ଅସିଧାରେ ଶତ୍ରୁ ରକ୍ତଗାରେ, ଲେଖ ହେ ଆଜି ବିଜୟ ବିଭବ ଜନ୍ମଭୂମି ଭାଲେ। ତ ଏଇଟା ହେବ ଅପସନ୍ ଏ। ତାପରେ ହେଲା 26, ଯେତେ ପାପ ଯେତେ ମିଥ୍ୟା ଯେତେ ମୋହ ଯେତେ ପ୍ରବଞ୍ଚନା, ଧର୍ମ ନାମେ ନୀତି ନାମେ ଜାତି ନାମେ ଯେତେ ଆବର୍ଜନା, ଏହା କେଉଁ କବିଙ୍କର ରଚନା? ତ ଏଇଟା ଆମେ ଅପସନ୍ ଏ, କାଳିନ୍ଦୀ ଚରଣ କହିପାରିବା, କାରଣ ତାଙ୍କ ଭାଷା ଭଳି ମୋତେ ଏଇଟା ଲାଗୁଛି, କିନ୍ତୁ ମୁଁ ଟିକେ କନଫର୍ମ ହେଇପାରୁନି, ତ ମୁଁ ଏହାକୁ ଟିକେ ଗ୍ରହଣ କରିପାରୁନି। ଆପଣମାନେ କ'ଣ ଭାବୁଥିବେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ 27 ନମ୍ବର, କେଉଁ କବିତାଟି ସଚ୍ଚିଦାନନ୍ଦ ଓ ଅନନ୍ତଙ୍କ ଦ୍ୱାରା ଲେଖାଯାଇ ପ୍ରଗତିବାଦୀ ଧାରାର ଭିତ୍ତି ସ୍ଥାପନ କରିଥିଲା? ତ ଏଇଟା ହେବ ଅପସନ୍ ସି, ରକ୍ତଶିଖା। ତାପରେ ଆସିଲା 28, କେଉଁ ଉପନ୍ୟାସଟି ପ୍ରଗତିବାଦୀ ତତ୍ତ୍ୱର ନମୁନା? ତ ଏଇଟା ହେବ ଅପସନ୍ ସି, ଚିତ୍ରଗ୍ରୀବ, ଆମ ସଚ୍ଚିଦାନନ୍ଦ ରାଉତରାୟଙ୍କ ଉପନ୍ୟାସ, କାରଣ ଏଥିରେ ସେ ମାର୍କ୍ସବାଦୀ ତତ୍ତ୍ୱକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତ ଆଉ କେହି କେହି ମଧ୍ୟ ଗ୍ରହଣ କରନ୍ତି ଯେ ପ୍ରତିଭା, କାରଣ ପ୍ରତିଭା ଆମର ହରିକୃଷ୍ଣ ମହତାବଙ୍କର ଏକ ନାରୀ ଜାଗରଣମୂଳକ ଜାତୀୟବାଦୀ, ସାଧାରଣତଃ ଏହା ଜାତୀୟବାଦୀ ଉପନ୍ୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହାକୁ ଆମେ ଗ୍ରହଣ ନ କରି ଆମେ ଚିତ୍ରଗ୍ରୀବକୁ ଗ୍ରହଣ କଲେ ଅଧିକ ଯୁକ୍ତିଯୁକ୍ତ ମନେ ହେବ ବୋଲି ଭାବିବା। ତ 29 ନମ୍ବର ହେଲା, ଶ୍ରୀ ଭାରତ ଦର୍ପଣ କାହାର ଲେଖା? ଏଇଟା ହେବ ଗୋପୀନାଥ ନନ୍ଦ ଶର୍ମା, ଅପସନ୍ ବି। ତାପରେ 30, ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁ ଗ୍ରନ୍ଥ ପାଇଁ ସାରଳା ପୁରସ୍କାର ପାଇଥିଲେ? ତ ଏଇଟା ହେବ ଶକୁନ୍ତଳା, ଅପସନ୍ ଏ। ତାପରେ ଆସିଲା 31 ନମ୍ବର, ସ୍ୱରୂପ ଦିଗରୁ ଦକ୍ଷିଣ ଭାରତର କେଉଁ ଲିପି ସହିତ ଓଡ଼ିଆ ଲିପି ସମ୍ବନ୍ଧ ରଖେ? ତ ଏଇଟା ହେବ ଅପସନ୍ ସି, ବଟେଳୁତୁ ଲିପି। ଏଇ ସାଧାରଣତଃ ବଟେଳୁତୁ ଲିପି ଆମର ତାମିଲ ଲିପି ଭାବରେ ପ୍ରସିଦ୍ଧ। ତ ତାପରେ 32 ନମ୍ବର ହେଲା, ଦ୍ୱୈଭାଷିକ ଶିଳାଲେଖ କେବେ କିଏ ଖୋଦନ କରିଥିଲେ? ତ ଏଇଟା ହେବ ଅପସନ୍ ଡି, 1249, ନରସିଂହ ଦେବ। ତାପରେ 33 ଆସିଲା, ବଟୁଆ ଏ ଶବ୍ଦଟି କି ଧରଣର ଓଡ଼ିଆ ଶବ୍ଦ? ତ ଏଇଟା ହେବ ଅପସନ୍ ସି, ଦ୍ରାବିଡ଼ ମୂଳକ। ଆଉ କେହି କେହି ମଧ୍ୟ ଆଦିବାସୀ ମୂଳକ ଶବ୍ଦ ଭାବରେ ଏହାକୁ ଗ୍ରହଣ କରାଯାଏ। ସାଧାରଣତଃ ସାନ୍ତାଳୀ ଭାଷାରେ ଏଇ ବଟୁଆ ଶବ୍ଦଟି ବ୍ୟବହୃତ ହୁଏ। ତ ଏଇଠି ଟିକେ ଦୁଇଟି ଯାକ ଠିକ୍ ହେଇପାରେ, ଅପସନ୍ ସି, ଅପସନ୍ ବି। ତାପରେ ଆମର ଆସିଲା 34 ନମ୍ବର, କବଲା କି ପ୍ରକାର ଶବ୍ଦ? ତ ଏଇ କବଲା ଆରବୀୟ ଶବ୍ଦ, ଅପସନ୍ ଏ। ତାପରେ 35, ଜାଗରୁକ ଏ ଶବ୍ଦଟି ପ୍ରକୃତ ପ୍ରତ୍ୟୟ ରୂପ କ'ଣ ହେବ? ତ ଏଇଟା ହେବ ଅପସନ୍ ସି, ଜାଗୃଯୁକ୍ତ ଉକ। ତ ତାପରେ ଆସିଲା 36, ପାପପଙ୍କ କେଉଁ ପ୍ରକାର ସମାସ? ତ ଏଇଟା ହେବ ଅପସନ୍ ବି, ରୂପକ କର୍ମଧାରୟ, ଅର୍ଥାତ୍ ପାପ ରୂପୀ ପଙ୍କ। ତାର ବ୍ୟାସ ବାକ୍ୟକୁ ଆମେ ଯେତେବେଳେ ଆମେ ଗ୍ରହଣ କରିବା, ତ ପାପ ପଙ୍କର ବ୍ୟାସ ବାକ୍ୟ ହେଉଛି ପାପ ରୂପୀ ପଙ୍କ, ଅର୍ଥାତ୍ ପାପ ରୂପକ ପଙ୍କ। ତ ଏଇଟା କର୍ମଧାରୟ ସମାସ। ତ ଏଇ କର୍ମଧାରୟର ଆମର ରୂପକ ସମାସର ଅନ୍ତର୍ଭୁକ୍ତ ସେ ହେବ। ତ ତାପରେ 37, ସ୍ତାବକର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଏଇଟା ଟିକେ ଦ୍ୱନ୍ଦ୍ୱ ସଂକୁଳ ଭିତରେ ଗତି କରୁଛି। ସ୍ତବକ, ସ୍ତାବକ। ତ ଏଇ ଯେଉଁ ସ୍ତାବକ, କେହି କେହି ଏହାକୁ ସ୍ତୌଯୁକ୍ତ ଅକ ବୋଲି ଗ୍ରହଣ କରୁଛନ୍ତି। ତ ଏଇଟା ଟିକେ କନଫ୍ୟୁଜ୍ ଭିତରେ ଅଛି, ମୁଁ ନେକ୍ସଟ ପାଇଲେ ଆପଣଙ୍କୁ କହିବି। ତ ତାପରେ 38, ର କି ପ୍ରକାର ଧ୍ୱନି? ତ ର ହେଉଛି ଅପସନ୍ ଡି, ଲୁଣ୍ଠିତ ବା ଲୋଡ଼ିତ ଧ୍ୱନି। ତାପରେ 39, ବେପାରୀ ଅର୍ଥରେ ଓଡ଼ିଶାର କେଉଁ ଆଞ୍ଚଳିକ ଭାଷାରେ ବେଦ୍ରିଆ ଶବ୍ଦଟି ଚଳେ? ତ ଏଇଟା ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍, କାରଣ ଏଇଟା ମୁଁ ସେମିତି କେଉଁ ବହିରେ ପଢ଼ିନି ଏଇ ଶବ୍ଦଟି। ତ ଏଇଟାକୁ ଆମେ ପରେ କେତେବେଳେ ମୁଁ ପାଇଲେ ଆପଣଙ୍କୁ କହିବି। ତ 40, ତାପରେ ଆସିଲା 40, ନଈର ପାଣି କି ପ୍ରକାର ବିଭକ୍ତି ସମ୍ବନ୍ଧ ଏଥିରେ ରହିଛି? ତ ଏଇଟା ହେବ ଅପସନ୍ ବି, ଆଧାର ଆଧେୟ ସମ୍ବନ୍ଧ। କାରଣ ନଈ ପାଣି, ଅର୍ଥାତ୍ ପାଣି କା ପାଣି ନା ନଈର ପାଣି, ଅର୍ଥାତ୍ ନଈକୁ ଆଧାର କରି, ତ ଆଧାର ଆଧେୟ ସମ୍ବନ୍ଧ ଏଠାରେ ହେବ। ତାପରେ ଆସିବ ଟୁଣୁକା ଟୁଣୁକି ଏଇ ଧାରଣାଟି ଲୋକ ସଂସ୍କୃତିର କେଉଁ ବିଭାଗ ସହିତ ସମ୍ପୃକ୍ତ? ସାଧାରଣତଃ ଏଇଟା ଆମର ଅପସନ୍ ଡି ହେବ, ଲୋକବିଶ୍ୱାସ। ଆପଣମାନେ ଦେଖିଥିବେ ଟୁଣୁକା ଟୁଣୁକି ବହୁତ ଗପ ଫପରେ ଆମର ସବୁ ବ୍ୟବହାର ହୋଇଥାଏ। ତ ଏଟାକୁ ଲୋକବିଶ୍ୱାସ ଅର୍ଥରେ ହିଁ ପ୍ରଯୁକ୍ତ କରାଯାଇଥାଏ। ତ ଏଇଟା ଲୋକବିଶ୍ୱାସ ବିଭାଗରେ ହିଁ ସମ୍ପୃକ୍ତ ହୋଇପାରିବ। ତ ତାପରେ 42 ଆସିଲା, କେଉଁ ଓଡ଼ିଆ ବିଦ୍ୱାନ ପ୍ରଥମେ ଲୋକ ସାହିତ୍ୟ ଚର୍ଚ୍ଚା ଓଡ଼ିଶାରେ କରିଥିଲେ? ତ ଏଠି ହେବ ଅପସନ୍ ସି, କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ତାପରେ ଅପସନ୍ ଏଇ ଯେଉଁ ସରି 43 ନମ୍ବର, ଚକୁଳିଆ ପଣ୍ଡା ଗୀତ କେଉଁ ଲୋକଗୀତ ପର୍ଯ୍ୟାୟରେ ଏହା ଯିବ? ତ ଏଇଟା ହେବ ଅପସନ୍ ଏ, କର୍ମମୂଳକ। କାରଣ ଚକୁଳିଆ ପଣ୍ଡା ମାନେ ସାଧାରଣତଃ ନିଜର କର୍ମ ପାଇଁ, ପେଟ ପାଟଣା ପାଇଁ ସେ ବୁଲି ବୁଲି ଗୀତ ଗାଇ ଗାଇ ଭିକ୍ଷା ମାଗନ୍ତି। ତାପରେ ଦେଖ 44, ରସ ନିଷ୍ପତ୍ତିର କେଉଁ ପର୍ଯ୍ୟାୟ ସହିତ କଟାକ୍ଷ ସମ୍ପୃକ୍ତ? ତ ଏଇଟା ହେବ ଆମର ଅନୁଭାବ, ଅପସନ୍ ସି। ତାପରେ ଆସିଲା 45, ରୀତି ଭଳି ପୂର୍ବରୁ ମନେ ହେଉଥିବା କାବ୍ୟ ରଚନା ଭଙ୍ଗୀକୁ କାବ୍ୟାନୁସରଣୀ ବୋଲି କିଏ କହିଛନ୍ତି? ତ ଏଇଟା ହେବ ଅପସନ୍ ଏ, ଦଣ୍ଡୀ। ତାପରେ ଆସିଲା 46, ସରସ୍ୱତୀ କଣ୍ଠାଭରଣକାର ଭୋଜଙ୍କ ପ୍ରଦତ୍ତ ନୂତନ ରୀତି ତିନୋଟି କ'ଣ ହେବ? ତ ଏଇଟା ଅପସନ୍ ଡିକୁ ଆମେ କହିପାରିବା, ଆବନ୍ତୀ, ମାଗଧୀ, ଲାଟି। ତ ଏଠାରେ ଆମେ ଗୋଟେ ସୂଚନା ଦେବାକୁ ଚାହୁଁଛୁ ଯେ ଆବନ୍ତୀ, ମାଗଧୀ ଏଇ ଦୁଇଟି ନୂଆ ରୀତିକୁ ହିଁ ଭୋଜରାଜ ଆମର ପ୍ରଦର୍ଶିତ କରିଥିଲେ, କିନ୍ତୁ ରାଟି ନୁହେଁ। ଲାଟି ତାଙ୍କ ପୂର୍ବରୁ ଆମର ଆଚାର୍ଯ୍ୟ ବାମନ ଚତୁର୍ଥ ରୀତି ଭାବରେ ତାକୁ ଗ୍ରହଣ କରିଥିଲେ, କରିସାରିଥିଲେ। ତ ଏଇଠି ଟିକେ କ୍ୱେଶ୍ଚିନ୍ ଟିକେ ନୂତନ ରୀତି ଦୁଇଟି ଦେଇଥିଲେ ଭଲ ହେଇଥାନ୍ତା। ତ ତାପରେ ଆମେ ଦେଖିବା ଯେ 47, କୁନ୍ତକଙ୍କ ବିଚାରରେ ବକ୍ରୋକ୍ତି ବିଶେଷତ୍ୱ ବା ବକ୍ରତ୍ୱ ର ତାତ୍ପର୍ଯ୍ୟ କ'ଣ? ଏଇଟା ହେବ ସାଧାରଣତଃ ଭଙ୍ଗୀ ବିଚ୍ଛିତି, ଅପସନ୍ ଡି। ତ କାରଣ ସେ ଦେଇଛନ୍ତି, ଗୋଟେ କୋଟେସନ୍ ଦେଇଛନ୍ତି ଆମର ବକ୍ରୋକ୍ତି କାବ୍ୟ ଜୀବିତମରେ, ବକ୍ରୋକ୍ତିରେବ ବୈଦଗ୍ଧ୍ୟ ଭଙ୍ଗୀ ଭଣିତି ରୁଚ୍ୟତେ। ତ ଏଇଠି ଭଙ୍ଗୀ ଭଣିତି ଦେଇଛି, ଯେଉଁ ଭଙ୍ଗୀ ବିଚ୍ଛିତିକୁ ବୁଝାଏ ଆମର। ତାପରେ ଆମର ଆସିଲା ଯେ 48, ଲୋଚନ ଟୀକା କେଉଁ କାବ୍ୟଶାସ୍ତ୍ରର ବ୍ୟାଖ୍ୟା? ତ ଏଇଟା ହେବ ଧ୍ୱନ୍ୟାଲୋକ, ଅପସନ୍ ଏ। କାରଣ ଏଇ ଧ୍ୱନ୍ୟାଲୋକ ସମ୍ପର୍କରେ ମାତ୍ର ଦୁଇଟି ଟୀକା ଉଲ୍ଲେଖ କରାଯାଇଛି ବା ଦୁଇଟି ଟୀକା କରାଯାଇଛି। ସେଇଟା ହେଲା, ଗୋଟେ ହେଲା ଲୋଚନ ଟୀକା, ଆଉ ଗୋଟେ ହେଲା ଚନ୍ଦ୍ରିକା ଟୀକା। ତ ତାପରେ ଦେଖିବା ଆମେ 49, ରୋମାଣ୍ଟିସିଜିମ୍କୁ ସାହିତ୍ୟରେ ଏକ ଉର୍ଦ୍ଧ୍ୱ ଚେତନା ବୋଲି କିଏ କହିଛନ୍ତି? ତ ଏଇଟା ହେବ ଅପସନ୍ ସି, ଭିକ୍ଟର ହ୍ୟୁଗୋ। କାରଣ ସେ କହିଥିଲେ ଯେ ରୋମାଣ୍ଟିକ୍ ଚେତନା ବା ରୋମାଣ୍ଟିସିଜିମ୍ ହେଉଛି sublimation in literature, sublimation in literature। ତ ଏଠୁ ସ୍ପଷ୍ଟ ଆମେ ଜାଣିପାରିବା ଯେ ଏଇ ସବ୍ଲିମେସନ୍ର ଓଡ଼ିଆ ଅର୍ଥ ହେଉଛି ଉର୍ଦ୍ଧ୍ୱ ଚେତନା। ତ ତାପରେ ଆମେ ଆସିବ 50, କେଉଁ ବାଦକୁ ବିରୋଧ କରି ପ୍ରତୀକବାଦର ଉନ୍ମେଷ ଘଟିଛି? କେଉଁ ବାଦକୁ ବିରୋଧ କରି ପ୍ରତୀକବାଦର ଉନ୍ମେଷ ଘଟିଛି? ତ ଏଇଠି ଆମର ଆସିବ ଯେ ବାସ୍ତବବାଦ। ଆମର ସାଧାରଣତଃ ଏଇ ପ୍ରକୃତିବାଦକୁ କେନ୍ଦ୍ର କରି ବା ବିରୋଧ କରି ଆମର ପ୍ରତୀକବାଦର ଜନ୍ମ ହେଇଛି। ତ ଏଇ ବାସ୍ତବବାଦ ଆମର ସାଧାରଣତଃ ଏଇ ବାସ୍ତବବାଦ ହିଁ ଏଇଟା ଠିକ୍ ହେବ, ଅପସନ୍ ବି, ବାସ୍ତବବାଦ ଠିକ୍ ହେବ। ତ ତାପରେ 51 ଆସିଲା, ଚିତ୍ରକଳ୍ପର ପାରିଭାଷିକ ଅର୍ଥ କେଉଁଟିକୁ ବୁଝାଇବ? ଆଳଙ୍କାରିକ ଛବିଳ ସାଦୃଶ୍ୟ, ତୁଳନା ଓ ତର୍କଣାମୂଳକ ଚିତ୍ରସଜ୍ଜ, ଇନ୍ଦ୍ରିୟଗ୍ରାହୀ ଚିତ୍ରର ଆଭାସ, ମନନଧର୍ମୀ ବର୍ଣ୍ଣନା। ତ ଏଇ ଚାରୋଟି ଭିତରୁ ଆମର ଅପସନ୍ ସି, ଇନ୍ଦ୍ରିୟଗ୍ରାହୀ ଚିତ୍ରର ଆଭାସ। କାରଣ ଏଇ ଯେଉଁ ଚିତ୍ରକଳ୍ପ ଆଳଙ୍କାର ଛବିଳ ସାଦୃଶ୍ୟ ନୁହେଁ, କାରଣ ଏଇଟା ପ୍ରାଚୀନ ସାହିତ୍ୟରେ ଦେଖାଯାଇଥିଲା, ଅଳଙ୍କାର ଶାସ୍ତ୍ର ସେଇଟା ଅଲଗା। ତୁଳନା ଆଉ ତର୍କଣାମୂଳକ ବି ହେବନି, ସାଧାରଣତଃ ଏଇଟା ଉପମା ଅଳଙ୍କାରକୁ ବୁଝେଇବ। ମନନଧର୍ମୀ ବର୍ଣ୍ଣନା ବି ହେବ ନାହିଁ। ଇନ୍ଦ୍ରିୟଗ୍ରାହୀ ଚିତ୍ରର ଆଭାସ, ଅର୍ଥାତ୍ ଆମର ଯେଉଁ ଇନ୍ଦ୍ରିୟ ଅଛି, ଅର୍ଥାତ୍ ଇନ୍ଦ୍ରିୟ ଗ୍ରହଣ କରିପାରୁଥିବା ଯେଉଁ ଚିତ୍ରର, ଅର୍ଥାତ୍ ଗୋଟେ ଶବ୍ଦ ଚିତ୍ରକୁ ହିଁ ସେ ପ୍ରତୀକାତ୍ମକ ଭାବରେ ପ୍ରତୀକିତ କରେ। ତ ଏଇଟା ଅପସନ୍ ସି ହେବ, ଇନ୍ଦ୍ରିୟଗ୍ରାହୀ ଚିତ୍ରର ଆଭାସ। ତାପରେ ହେବ, ତାପରେ ଆସିଲା ଆମର 52। ଏଇ 52ରେ ଆମର ଅଛି ଯେଉଁ କ୍ଲାସିକ୍ ଚେତନାକୁ କିଏ ସଭ୍ୟତା, ସଂସ୍କୃତି, ଭାଷା ଓ ସାହିତ୍ୟର ପରିପକ୍ୱତା ସହିତ ଯୋଡ଼ିଛନ୍ତି? ତ ଏଇଟି ହେବ ଅପସନ୍ ସି, ଟି ଏସ୍ ଏଲିଅଟ୍। କାରଣ ସେ କହିଥିଲେ, "A classic can only occur when a civilization is mature, when a language and a literature are mature, and it must be the work of the mature mind." ତ ଏଇଟା ହେବ। ତାପରେ ଦେଖ ଯେ ଏଇ ପ୍ରତିମା ନାୟକ କବି, ତାପରେ ଯେଉଁ ଆମର 53 ଆସିଲା ଯେ ପ୍ରତିମା ନାୟକ କବିତାରେ ସଚିଦାନନ୍ଦଙ୍କ କାବ୍ୟାନୁଚିନ୍ତା କେଉଁ ଭିନ୍ନଭାଷୀ କବିଙ୍କ ଚେତନା ସହିତ ତୁଳନା କରାଯାଇପାରେ? ତ ଏଇଟା ହେବ ଏ, ୱାଲ୍ଟର ହ୍ୱିଟମ୍ୟାନ୍। କାରଣ ଜୀବନାନନ୍ଦ ଦାସ ଯଦି ଅନେକ ଭାବୁଥିବେ, ତା ଜୀବନାନନ୍ଦ ଦାସ ନୁହେଁ। କାରଣ ଯଦି ଅଳକା ସାନ୍ୟାଲ ହେଇଥାନ୍ତା, ତ ଜୀବନାନନ୍ଦ ଦାସଙ୍କୁ ଏଇଠି ଗ୍ରହଣ କରାଯାଇଥାନ୍ତା। କାରଣ ଜୀବନାନନ୍ଦ ଯେଉଁ ବନଲତା ସେନ ଲେଖିଛନ୍ତି, ସେଇ ବନଲତା ସେନର ପ୍ରଭାବରେ ପ୍ରଭାବିତ ହୋଇ ସେ ଅଳକା ସାନ୍ୟାଲ ଲେଖିଥିଲେ। ତ ଏଇଠି ଆମ ଜୀବନାନନ୍ଦ ଦାସ ହେବ ନାହିଁ। ତ ଏଇଠି ୱାଲ୍ଟ ହ୍ୱିଟମ୍ୟାନ୍ ହେବ। ୱାଲ୍ଟ ହ୍ୱିଟମ୍ୟାନ୍ ମଧ୍ୟ ଜଣେ ପ୍ରଗତିବାଦୀ କବି। ତ ତାପରେ ଦେଖ ଯେ 54, ପାଣିକୁଆ ଓ କାଣ୍ଟିବଗ କଥା କେଉଁ ଉପନ୍ୟାସରେ ଉଲ୍ଲେଖ କରାଯାଇଛି? ତ ଏଇଟା ଛଅ ମାଣ ଆଠ ଗୁଣ୍ଠ, ଆମର ଯେଉଁ ଅସୁର ଦିଘି ପ୍ରସଙ୍ଗ ଅଛି, ସେଇଥିରେ ଅଛି, ବର୍ଣ୍ଣିତ ଅଛି। ତାର 55, କେଉଁ ପୁସ୍ତକ ନିମିତ୍ତ ମନୋଜ ଦାସ ସରସ୍ୱତୀ ସମ୍ମାନ ପାଇଛନ୍ତି? ତ ଏଇଟା ହେବ ଅପସନ୍ ଡି, ଅମୃତ ଫଳ। ତାପରେ ଆସିଲା ଯେ ଗାଁର ଡାକ କାହାର ରଚନା? ଏଇଟା ହେବ ଅପସନ୍ ବି, ଭୁବନେଶ୍ୱର ବେହେରା, ତାର ତାଙ୍କର ଏଇଟା ଆତ୍ମଜୀବନୀ। ତାପରେ ହେଲା ଉତ୍ତର କକ୍ଷ କେଉଁ ସାରସ୍ୱତ ସାଧକଙ୍କ ଆତ୍ମଜୀବନୀ? ତ ଏଇଟା ହେବ ଅପସନ୍ ଏ, ସଚିଦାନନ୍ଦ ରାଉତରାୟ। ତାପରେ 58, କେଉଁ ଚରିତ ଗ୍ରନ୍ଥଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି? ତ ଏଇଟା ହେବ ଅପସନ୍ ସି, ଗାନ୍ଧୀ ମଣିଷ। ତ ତ ଏଇ ଗାନ୍ଧୀ ମଣିଷ ସାଧାରଣତଃ ଏକ ପ୍ରବନ୍ଧ ଧର୍ମୀ ଆମର ରଚନା। କେହି କେହି ଭାବୁଥିବେ ମଧ୍ୟ ଅମୃତ ଅନୁଭବ ବୋଲି। ଅମୃତ ଅନୁଭବ ହେଉଛି ଏକ ଆତ୍ମଜୀବନୀ, ସେଇଟା ବି ଆମର ଚରିତ ଗ୍ରନ୍ଥ ଭାବରେ ବିବେଚିତ ହୋଇପାରିବ। କିନ୍ତୁ ଏଠାରେ ଆମେ ଅମୃତ ଅନୁଭବକୁ ଗ୍ରହଣ ନ କରି ଆମେ ଗାନ୍ଧୀ ମଣିଷ ପ୍ରବନ୍ଧକୁ, ପ୍ରବନ୍ଧ ପୁସ୍ତକକୁ ଆମେ ଗ୍ରହଣ କରିବା, କାରଣ ଏଇଟା ଚରିତ୍ର ଧର୍ମୀ, ଗାନ୍ଧୀଜୀଙ୍କ ସମ୍ପର୍କରେ ଏକ ପ୍ରାମାଣିକ ତଥ୍ୟାତ୍ମକ ଭିତ୍ତିକ ପ୍ରବନ୍ଧ ପୁସ୍ତକ ହେଉଛି ଏଥିରେ ଅଛି। ତ ତାପରେ ହେଲା 59, ଓଡ଼ିଆ କାବ୍ୟ କୌଶଳ ଏହି ସମାଲୋଚନା ଗ୍ରନ୍ଥରେ କେଉଁ ଦିଗ ଉପରେ ଆଲୋଚନା କରାଯାଇଛି? ତ ଏଇଟା ହେବ ଆମର ଅପସନ୍ ସି, ଓଡ଼ିଆ ରୀତିଯୁଗୀୟ କାବ୍ୟର ରଚନା ଭଙ୍ଗୀ ସମ୍ପର୍କରେ। କାରଣ ଏଇ ବହିରେ 1500ରୁ 1850 ଭିତରେ ଯେଉଁ କାବ୍ୟ ଆମର ରଚନା କରାଯାଇଛି, ସେହି କାବ୍ୟର କୌଶଳ, ଆତ୍ମିକ କୌଶଳ ଏବଂ ଆଙ୍ଗିକ କୌଶଳ ସମ୍ପର୍କରେ ଆଲୋଚନା କରାଯାଇଛି। ତାପରେ ହେଲା 60, କେଉଁଟି ମନୋରଞ୍ଜନ ଦାସଙ୍କ ନାଟକ ନୁହେଁ? ତ ଏଇଟା ଆମେ ସିଧାସଳଖ ଭାବରେ କହିପାରିବା ବାନପ୍ରସ୍ଥ ବୋଲି। ତାପରେ ଆସିଲା 61, ଏବେ ସାମାଜିକ ଗଣମାଧ୍ୟମରେ ଭଦ୍ରୋଚିତ ବ୍ୟବହାରକୁ କ'ଣ କୁହାଯାଉଛି? ତ ଏଇଟା ହେବ ଅପସନ୍ ଏ, ନେଟିକେଟ୍ସ। ତାପରେ 62, ପଥପ୍ରାନ୍ତୀୟ ନାଟକ କେଉଁ ଗଣମାଧ୍ୟମର ଅନ୍ତର୍ଭୁକ୍ତ ହେବ? ତ ଏଇଟା ହେବ ଅପସନ୍ ବି, ସୂଚନାତ୍ମକ ଗଣମାଧ୍ୟମ। ଆଉ ଗୋଟେ ଦୃଷ୍ଟିରୁ ଯଦି ଆମେ ଦେଖିବା ଯେ ପାରମ୍ପରିକ ଗଣମାଧ୍ୟମର ଅନ୍ତର୍ଭୁକ୍ତ ମଧ୍ୟ ହୋଇପାରିବ, କିନ୍ତୁ ଏଠାରେ ବେଶୀ ଯୁକ୍ତିଯୁକ୍ତ ମନେ ହୁଏ ସୂଚନାତ୍ମକ ଗଣମାଧ୍ୟମ। କାରଣ ସାଧାରଣତଃ ପଥପ୍ରାନ୍ତରେ ଯେଉଁ ନାଟକ, କାରଣ ଲୋକମାନଙ୍କୁ ସଚେତନ କରିବା ପାଇଁ କିଛି ସୂଚନା ପ୍ରଦାନ କରାଯାଇଥାଏ। ସାଧାରଣତଃ ଏଇ ନାଟକକୁ ଆମର ପରମ୍ପରା ଅନ୍ତର୍ଭୁକ୍ତ କରାଯାଇପାରିବ, କିନ୍ତୁ ଛାଡ଼, ଏଠାରେ ଯେହେତୁ ସୂଚନାତ୍ମକ ଗଣମାଧ୍ୟମ ଦେଲା, ତେଣୁ ଏଠାରେ ଏହାର କିଛି ଆଉ ଅସ୍ତିତ୍ୱ ନାହିଁ। ତ 63, ସମ୍ବାଦ ସାହିତ୍ୟ ବିଜ୍ଞାନ ସମ୍ବନ୍ଧୀ ମାକ୍ସୱେଲଙ୍କ ସିଦ୍ଧାନ୍ତଟି କ'ଣ ହେବ? ତ ଏଇଟା ମୋତେ ଲାଗୁଛି option D, socio collective theory. ତ ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ତ 64, ତାପରେ ଆସିଲା ବରେନ୍ଦ୍ରକୃଷ୍ଣ ଧଳଙ୍କ ଖୋଲା ବିଚାର କି ଧରଣର ଲେଖା? ତ ଏଇଟା ହେବ ଅପସନ୍ ଏ, ସ୍ୱାଧୀନ ଚିନ୍ତାର ପ୍ରବନ୍ଧ। ତ ଏଇ ଖୋଲା ବିଚାର ସାଧାରଣତଃ ବହି ଗୁଡ଼ିକରେ ଆମର ମୁକ୍ତ ବିଚାର ଭାବରେ ଉଲ୍ଲେଖ ଅଛି। ତ କିଛି ଆମର ଭୟ କରିବାର ନାହିଁ। ତ ଏଇ ଖୋଲା ବିଚାର, ମୁକ୍ତ ବିଚାର ଏକା। ତାପରେ ଆମର ଆସିଲା 65, ବିଜ୍ଞାପନର ସାହିତ୍ୟିକ ଉଦ୍ଦେଶ୍ୟ ହେଉଛି କ'ଣ ନା ଏଇଟା ହେବ ଅପସନ୍ ଏ, ଆକୃଷ୍ଟୀକରଣ। ତ ଏଠାରେ ସୂଚନା ଥାଏ, କିନ୍ତୁ ସୂଚନା ପ୍ରଦାନ ହେବନି। କେବଳ ସେ ସୂଚନା ପ୍ରଦାନ କରେ ନାହିଁ, ସେ ବିଜ୍ଞାପନ ସାଧାରଣତଃ ଆକୃଷ୍ଟ କରେ, ଅର୍ଥାତ୍ ଆମର ଉପଭୋକ୍ତାବାଦୀ ସଂସ୍କୃତିକୁ ସେ ବେଶୀ ପ୍ରୋତ୍ସାହନ ଦିଏ। ଅର୍ଥାତ୍ ଉପଭୋକ୍ତା, ଅର୍ଥାତ୍ ଲୋକମାନଙ୍କୁ ସେ ନିଜ ଦ୍ରବ୍ୟ ପାଇଁ, ନିଜ ବସ୍ତୁ ପାଇଁ ସେ ଆକୃଷ୍ଟ କରେ। ତ ଏଇଠି ହେବ ଆମର ଅପସନ୍ ଏ, ଆକୃଷ୍ଟୀକରଣ। ତାପରେ ଆସିଲା 66, ସମ୍ପର୍କାନୁସାରୀ ସମ୍ବୋଧନ କେଉଁ ଧରଣର ପତ୍ର ଲିଖନରେ ହୁଏ? ତ ଏଇଟା ହେବ ଅପସନ୍ ଏ, ଘରୋଇ ପତ୍ର, ଅର୍ଥାତ୍ ଆମର ଘରେ ଯାହା ପାଖକୁ ଚିଠି ଲେଖାଯାଇଥାଏ। ତ ଏଇଠି ସମ୍ପର୍କର ସୂଚନା ପ୍ରଦାନ କରାଯାଇଥାଏ। ତ ତାପରେ ଆସିଲା 67, କେଉଁ ଦୁଇଟି ନାଟକ ନାରାୟଣ ସାହୁଙ୍କ ଦ୍ୱାରା ଲିଖିତ? ତ ଏଇଟା ହେବ ଅପସନ୍ ବି, ସୁବର୍ଣ୍ଣ ସକାଳ ଓ ଶେଷ କଥା। ତାପରେ ଆମର ଆସିଲା ବାଇ ମହାନ୍ତିଙ୍କ ପାଞ୍ଜି କେଉଁ ବିଧାନରେ ରଚିତ? ତ ଏଇଟା ଅପସନ୍ ଡି, ବିଡ଼ା। ତାପରେ ହେଲା 69, ବଟୁଆ ପ୍ରବନ୍ଧର ଲେଖକ କିଏ? ତାଙ୍କ ଲିଖିତ ଅନ୍ୟ ରଚନାଟି କେଉଁଟି? ତ ଏଇଟା ହେବ ଅପସନ୍ ବି, ଗୋବିନ୍ଦ ତ୍ରିପାଠୀ, ପତିତାର ଆତ୍ମକଥା। ତ ତାପରେ ଆସିଲା ଆମର ଶେଷ ପ୍ରଶ୍ନ, ଗୋଦାବରୀଶ ମହାପାତ୍ରଙ୍କ ବହୁଚର୍ଚ୍ଚିତ ଗପଟି ଏ ହେଉଛି ଏ ଜାତି ଏବେ ମଧ୍ୟ ବଞ୍ଚିଛି, ଅପସନ୍ ସି। ସାଧାରଣତଃ ଏଇଟା ଏବେ ମଧ୍ୟ ବଞ୍ଚିଛି ନାମରେ ତ ଏଠି ଲେଖା ହେଇଛି ଆମର ଏ ଜାତି ଏବେ ମଧ୍ୟ ବଞ୍ଚିଛି। ତ ଏଇଠି ଆମର ଏଇ ଆଲୋଚନା ବିଚାର ଆଲୋଚନା ସରିଲା।